ତମମାନେ ବର୍ତ୍ତମାନ ଗୋଟେ ଏମିତି ଜାଗାରେ ଅଛ ମାନେ କଂଗ୍ରେସର ଏମିତି ଏଇ ମୁମେଣ୍ଟ ଏମିତି ଜାଗା ଯେ ଏଇଟା ଗୋଟେ ଛଚ ଛଚ ମାନେ ଛଚ ତମେ ବହୁତ ରାସ୍ତା ପାଅ ନା ତ ସେଇ ରାସ୍ତା ଭିତରେ ତମକୁ ତମ ନିଜ ରାସ୍ତା ବାଛିବାକୁ ପଡିବ କିଏ ଲାଇଫରେ କଣ ହେବାକୁ ଚାହୁଁଛ ସେଟା ଡିସାଇଡ୍ କରିବାକୁ ପଡିବ ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ତମେ ତମ ରାସ୍ତା ଠିକ ଭାବରେ ପାଇସାରିବ ଆଉ ସେଇ ରାସ୍ତାରେ ଏମିତି ଆଗେଇ ଚାଲିବ ଦେଖ ଆଗରୁ ଦିନ ରୋଗୀ କପଡ଼ା ଆଉ ମକାନ ତିନିଟା ସର୍ବଜ୍ଞ ଆବଶ୍ୟକତା ଥିଲା ଯୋଉଟାକି ନହେଲେ ମଣିଷ ବଞ୍ଚିପାରିବ ନାହିଁ ରୋଗୀ କପଡ଼ା ଆଉ ମକାନ ବର୍ତ୍ତମାନ ତା ଦ୍ୱାରା ଆଉ ତିନିଟା ଜିନିଷ ଆଡ୍ ହେଇଯାଇଛି ସେଟା କଣ ଗୋଟେ ବହୁତ ଭଲ ଭଲ ଆଇଡିଆ ସହଜରେ ମିଳେନି ଏ ସବୁ ତକ ପାଇଁ କଣ କରିବାକୁ ପଡେ ପରିଶ୍ରମ ତ ସେ ଯେଉଁ ପରିଶ୍ରମଟା ସେ ପର୍ଯ୍ୟନ୍ତ କରୁଥିବ ଯେଉଁ ପର୍ଯ୍ୟନ୍ତ ତମେ ତମର ଗୋଲରେ ନ ପହଞ୍ଚିବ ଠିକ ଅଛି ତ ସମସ୍ତେ ନିଜର ଗୋଲରେ ପହଞ୍ଚି ଯାଅ ସମସ୍ତେ ନିଜର ଗୋଲରେ ପହଞ୍ଚିବା ପାଇଁ ନୂଆ ନୂଆ ଗୋଲ ମଧ୍ୟ ତିଆରି କରିବେ ଏଇଟା ହିଁ ମୋର ଶୁଭକାମନା ରହିବ ଆମଟା କେତେ ଆଜି ଏଇ କଲେଜର ଯୋଉ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଏଇ କଲେଜ ଷ୍ଟୁଡେଣ୍ଟସ୍ଙ୍କର ପିଲାମାନଙ୍କର ଭଲ ପାଇବାର ମାନ ମୁଁ ଆଜି ଆଉ ପ୍ରକୃତରେ ମାନେ ମୋତେ ଏଠି ଆସିବା ପରେ ଏମିତି ଫିଲ୍ ହେଉଛି ବରଂ ମୁଁ ନିଜ କଲେଜରେ ମୁଁ ମୋ ଜନ୍ମଠୁ ଯାଇଛି ଭୁବନେଶ୍ୱରକୁ ଭୁବନେଶ୍ୱର ହିରୋ ହିସାବରେ ମୋ କଲେଜକୁ ଫେରିଛି
ଆଜି ଆମେ